ଉତ୍ତରପ୍ରଦେଶରେ ପୁଣି ଉତ୍ତେଜନା। ଚୀନ ସୀମାରେ ଫୁଟିଲା ଗୁଳି। ଚୀନ ସେନା ପକ୍ଷରୁ ସୀମାରେ ଗୁଳିମାଡ କରାଯାଇଛି। ଭାରତ ମଧ୍ୟ ଏହାର କଡ଼ା ଜବାବ ଦେଇଛି। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ପୂର୍ବ ଲଦାଖରେ ଚୀନ ସେନା ପକ୍ଷରୁ ଗୁଳିମାଡ କରାଯାଇଛି। ଏଥିସହ ଦକ୍ଷିଣ ପ୍ୟାଙ୍ଗଙ୍ଗ ଅଞ୍ଚଳରେ ଚୀନ ସେନା ପକ୍ଷରୁ ଅନୁପ୍ରବେଶ ଉଦ୍ୟମ କରାଯାଇଥିଲା। ତେବେ ଅନୁପ୍ରବେଶକୁ ରୋକିବା ପାଇଁ ସୀମାରେ ସଜାଗ ଭାରତୀୟ ସେନା ଏହାର କଡ଼ା ଜବାବ ଦେଇଛନ୍ତି। ଭାରତୀୟ ସେନା ପକ୍ଷରୁ ମଧ୍ୟ ଗୁଳିମାଡ କରାଯାଇଥିଲା। ତେବେ ଅଳ୍ପ ସମୟ ପାଇଁ ଚାଲିଥିଲା ଏହି ଗୁଳି ବିନିମୟ। ଅନ୍ୟପଟେ ଭାରତକୁ ବଦନାମ କରିବାକୁ ଚୀନ ଉଦ୍ୟମ ଚଳାଇଛି। ଭାରତ ପକ୍ଷରୁ ସୀମାରେ ୱାର୍ଣ୍ଣିଂ ଫାୟାରିଂ କରାଯାଇଥିବା ଅଭିଯୋଗ ଆଣିଛି ଚୀନ ସେନା। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ପୂର୍ବ ଲଦାଖରେ ଫାୟାରିଂ ହୋଇଥିବା ଚୀନ ସେନା ପକ୍ଷରୁ ଦାବି ହୋଇଛି। ଭାରତ ପକ୍ଷରୁ ଏଲ୍ଏସି ନିକଟରେ ଏହି ବ୍ଲାଙ୍କ ଫାୟାରିଂ କରାଯାଇଥିବା କହିଛି ପିଏଲ୍ଏ। ଅନ୍ୟପଟେ ଚୀନକୁ ପୁଣି ଥରେ ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସିରେ ଚୀନ ସେନା ଗୁଳି ଫୁଟାଇବା ପରେ ପାଲଟା ଗୁଳିମାଡ କରି ଚୀନ ସେନାର ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଦେଇଛି ଭାରତୀୟ ସେନା। ପୂର୍ବ ଭଳି ଏଥର ମଧ୍ୟ ଅନ୍ଧାର ରାତିର ସୁଯୋଗ ନେଇ ପ୍ୟାଙ୍ଗଙ୍ଗ ହ୍ରଦର ଦକ୍ଷିଣ ପାର୍ଶ୍ୱରେ ଥିବା ସୋପୋଆ ମାଉଣ୍ଟେନ୍ ଟପ୍ସରେ ଭାରତୀୟ ସେନାର ଏକ କ୍ୟାମ୍ପ ନିକଟରେ ଫଲ୍ସ ଫାୟାରିଂ କରିଥିଲେ ପିପୁଲ୍ସ ଲିବରେସନ୍ ଆର୍ମିର ଯବାନ। ଏହାର ଜବାବରେ ଭାରତୀୟ ସେନା ପାଲଟା ଗୁଳିମାଡ କରି ନିଜର ଉପସ୍ଥିତି ଜାହିର କରିଥିଲା। ଭାରତୀୟ ସେନା ଲଗାତାର ଗୁଳିମାଡ କରି ଚୀନ ସେନାକୁ ପଛଘୁଞ୍ଚା ଦେବାକୁ ବାଧ୍ୟ କରିଛି। ସୋପୋଆ ଟପ୍ସ ସାମରିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱ ବହନ କରୁଛି। ଏଠାରେ ଭାରତର ସ୍ଥିତି ମଜବୁତ ରହିଛି। ଏଥିପାଇଁ ଚୀନ ସେନା ଏହାକୁ ନିଜ କବ୍ଜାକୁ ନେବାକୁ ପ୍ରୟାସ ଜାରି ରଖିଛି, ଯାହାକୁ ପଣ୍ଡ କରିଦେଇଛି ଭାରତୀୟ ସେନା। କାଲାଟପ୍ ଓ ହେଲମେଟ୍ ଟପ୍କୁ ଚୀନ ସେନା କବ୍ଜା କରିବା ପରେ ଭାରତୀୟ ସେନା ସମ୍ପୂର୍ଣ୍ଣ ସତର୍କ ରହିଛି। ତେଣୁ ଚୀନ ଅନୁପ୍ରବେଶ ଉଦ୍ୟମ କରିବା ମାତ୍ରେ ତାକୁ କଡ଼ା ଜବାବ ଦେଇଛି। ତେବେ 1975 ପରେ ଏଲ୍ଏସିରେ ଦୁଇ ଦେଶର ସେନା ମଧ୍ୟରେ ଏହା ପ୍ରଥମ ଗୁଳି ବିନିମୟ ବୋଲି କୁହାଯାଉଛି। ଏପରିକି ଗଲବାନ ଘାଟିରେ ହୋଇଥିବା ବଡ଼ ସଂଘର୍ଷରେ ମଧ୍ୟ ଗୁଳି ବିନିମୟ ହୋଇନଥିଲା। ଏହା ପୂର୍ବରୁ 31 ମଧ୍ୟ ଚୀନ ଅନୁପ୍ରବେଶ ଉଦ୍ୟମ କରିବା ବେଳେ ଭାରତୀୟ ସେନା ଗୁଳିମାଡ କରି ସତର୍କ କରିବା ପରେ ସେମାନେ ପଛଘୁଞ୍ଚା ଦେଇଥିଲେ। ହେଲେ ଗତକାଲି ପ୍ରଥମଥର ପାଇଁ ଗୁଳିମାଡ କରିଛନ୍ତି ଚାଇନା ସୈନିକ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦୀର୍ଘ 45 ପରେ ପୁଣି ଏଲ୍ଏସି ଉପରେ ହୋଇଛି ଏହି ବଡ଼ ଧରଣର ଗୁଳିବର୍ଷଣ। ଖୋଲୁଛି ଚୀନ ଷଡ଼ଯନ୍ତ୍ରର ଗୁମର। ରକ୍ତାକ୍ତ ସଂଘର୍ଷ ପାଇଁ କରିଥିଲା ବଡ଼ ପ୍ରସ୍ତୁତି। ବିଶ୍ୱର ସର୍ବପୁରାତନ ନ୍ୟୁଜ୍ ଏଜେନ୍ସି ଏଫ୍ପି ଏପରି ଏକ ଖବର ପ୍ରକାଶ କରିଛି, ଯାହାକୁ ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଭାରତୀୟ ସେନା ସହ ଲଢ଼ିବା ପାଇଁ ମାର୍ଶାଲ ଆର୍ଟିଷ୍ଟ ବା ସାମରିକ କଳା କୌଶଳରେ ନିପୁଣ ଯୋଦ୍ଧାମାନଙ୍କୁ ପଠାଇଥିଲା ଚୀନ। କିପରି ହାତାହାତି ଲଢ଼େଇରେ ରକ୍ତର ହୋଲି ଖେଳି ହେବ, ବେଶ୍ ଚାଲାକିରେ ଷଡ଼ଯନ୍ତ୍ର ରଚିଥିଲା ବେଜିଂ। ଜୁନ୍ 15 ସନ୍ଧ୍ୟାରେ ଲଦାଖ ସୀମାରେ ହୋଇଥିବା ଏହି ଲଢ଼େଇରେ ଶହୀଦ ହୋଇଥିଲେ କମାଣ୍ଡିଂ ଅଫିସର କର୍ଣ୍ଣେଲ ସନ୍ତୋଷ ବାବୁଙ୍କ ସମେତ 20 ଭାରତୀୟ ସେନା। ସଂଘର୍ଷରେ ଚୀନର ଅନେକ ସେନା ମୃତାହତ ହୋଇଥିଲେ ବି ଏପର୍ଯ୍ୟନ୍ତ ତଥ୍ୟ ଲୁଚାଇ ରଖିଛି ବେଜିଂ। ରକ୍ତର ହୋଲି ଖେଳିବା ପାଇଁ ଚୀନ କିପରି ପ୍ରସ୍ତୁତ କରିଥିଲା ତା'ର ଗୁମର ମଧ୍ୟ ଖୋଲିଛନ୍ତି ଏଫ୍ପି। ସରକାରୀ ସାମରିକ ଖବରକାଗଜ ଚୀନ ନ୍ୟାସନାଲ ଡିଫେନ୍ସ ନ୍ୟୁଜ୍ର ଏକ ରିପୋର୍ଟକୁ ଉଲ୍ଲେଖ କରି ସତ ଖୋଲିଛି ଫ୍ରାନ୍ସର ଏହି ପ୍ରତିଷ୍ଠିତ ନ୍ୟୁଜ୍ ଏଜେନ୍ସି। କଣ୍ଟା ଗୁନ୍ଥା ହୋଇଥିବା ଲୁହା ଛଡ଼ ଓ ପଥର ଫିଙ୍ଗି ଭାରତୀୟ ସେନା ଉପରେ ଆକ୍ରମଣ କରିଥିଲା ଚୀନ। ହାତାହାତି ଲଢ଼େଇରେ ଭାରତୀୟ ସେନାର ସମକକ୍ଷ ହୋଇନଥିବାରୁ ସେମାନଙ୍କୁ କାବୁ କରିବାକୁ ଯୋଜନା କରିଥିଲା ଚୀନ। ଲଦାଖ ସୀମାରେ ରକ୍ତାକ୍ତ ସଂଘର୍ଷ ପାଇଁ ସ୍ୱତନ୍ତ୍ର ତାଲିମପ୍ରାପ୍ତ ପର୍ବତ ଆରୋହଣକାରୀ ଏବଂ ମାର୍ଶାଲ ଆର୍ଟ ବା ସାମରିକ କଳାରେ ନିପୁଣ ଯୋଦ୍ଧାଙ୍କୁ ପଠାଇଥିଲା ବେଜିଂ। ଚୀନ ନ୍ୟାସନାଲ ଡିଫେନ୍ସ ନ୍ୟୁଜ୍ ଅନୁସାରେ ଏଭରେଷ୍ଟ ଅଲିମ୍ପିକ ଟର୍ଚ୍ଚ ରିଲେ ଟିମ୍ର ପୂର୍ବତନ ସଦସ୍ୟ ଏବଂ ମାର୍ଶାଲ ଆର୍ଟ କ୍ଲବ୍ର ଫାଇଟରମାନେ ଏବେ ତିବ୍ଦତର ରାଜଧାନୀ ଲାସାରେ ପଇଁତର ମାରୁଛନ୍ତି। ତିବ୍ଦତର ରାଜଧାନୀରେ ଶତାଧିକ ନୂଆ ସୈନ୍ୟଦଳ ପ୍ରସ୍ତୁତ ହୋଇ ରହିଛନ୍ତି। ତିବ୍ଦତ ସୀମା ଲଦାଖ ସୀମାରେ ଚୀନ ସ୍ୱତନ୍ତ୍ର ତାଲିମପ୍ରାପ୍ତ ସୈନ୍ୟ ମୁତୟନ କରିଛି। ଭାରତ ମଧ୍ୟ ସୀମା ଉପରେ ତୀକ୍ଷ୍ମ ନଜର ରଖିଛି। ପିପୁଲ ଲିବରେସନ ଆର୍ମିର ପ୍ରତ୍ୟେକ ମୁଭମେଣ୍ଟ ଉପରେ ନଜର ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ।